ନମସ୍କାର ଜଗନ୍ନାଥ ମଲ୍ଲିକୁ ୱେଲକମ୍ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ୱିସ୍ ୟୁ ଅଲ୍ ହାପି ଦିୱାଲି ଏଣ୍ଡ ସେଫ୍ ଦିୱାଲି। ଦୀପ ଅଛି ଆକାଶ ଦୀପ ସାଉଣ୍ଡ ବାଣ ବ୍ୟାନ୍ ହେଇଛି। ତମେ କ'ଣ ବାଣ ଫୁଟଉଛ? ହାଁ ଗଭର୍ଣ୍ଣମେଣ୍ଟ ମନା ହେଇଛି, ତମେ ବାଣ କ'ଣ ଫୁଟଉଛ? ଏଇଟା କ'ଣ ବନେଇବି? ଗଭର୍ଣ୍ଣମେଣ୍ଟ କ'ଣ କହିଲେ ମନା କରିଦେଲେ ହବ? ବାଣ ବେପାରୀକି ଦେଖେଇବି। ଆମର ଆସିବେ ଯୋଉ ଶ୍ରୀରାମଚନ୍ଦ୍ର ବନବାସରୁ ଫେରୁଛନ୍ତି, ୟୁଟ୍ୟୁବରେ ଜାଣିପାରିବ ତ ବାଣ ପିଲା ପାୱାର ରେ ଆଜି ପିଲା ପାୱାର ରେ ଆଜି ହେଲା ଛକା ବାଜି ଗଲା କନଫିଡେନ୍ସ ବଢି ଯାଇଛି ନା ତମ ଆଉ କାତ ନାଇଁ ହରେଲା ଭଳିଆ ବହୁତ ଦିନ ପରେ ଭାଇ ଆଜି ଫିଲ୍ଡକୁ ପ୍ରଦର୍ଶନ ତାଙ୍କ ଦେଖାଇବେ ଆଜି ଟିକେ ଖେଳ ତାଙ୍କର ଦେଖାଇବେ। ଆମେ ତାଙ୍କ ଖେଳ ଦେଖିବା ପାଇଁ ବହୁତ ଉତ୍ସୁକ ଆଜି। ଆଇବ ଆହୁରି ଆଇବ ଡିସେମ୍ବର ବେଳକୁ ଆହୁରି ଆଇବ। ଖାଲି ମ୍ୟାଚ୍ ଦୁଇଟା ଖେଳି ଦିଅ ତ କିରା ଖାଇଛି କିରେ ବାପି ତମେ କୁହ ମନ ହବ ଯିଏ ଛେକ ଦେଖିଲା ପାଇଁ ମନ ହବନି बॉलिंग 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 ना ही बेकार मारो नी अरे सब फॉर्मूला जीवो टाइम वेस्ट हो गई सब नो जर रे सती ना अरे टेस्ट हो मोला बात जीवो नी बेकार रे लिपो आजी ये करो भाई लिपो करवा तुम जा अरोडा को दुकान पूजा पई आज दुकान पूजा होची रोसई वास भी चलची पूजा चली जी भी देखौची ପାର କରି କରି ହେଲା ମାଷ୍ଟର ପାଇବନି କହୁଛ? ପାଇବ ଲୋକ ଖାଇବା ବଳିବ।
खाइबा वर्तमान भोजन होउछि प्रसाद सेवन Thank you.